ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତ ଟିକୁଡ଼ା ଗାଁର ସାରଥୀ ପ୍ରଧାନ ଦୀର୍ଘ 12 ବର୍ଷ ହେବ ମେରୁଦଣ୍ଡରେ ଯନ୍ତ୍ରଣା ଭୋଗୁଛନ୍ତି। 2009 ମସିହାରେ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିବା ସମୟରେ ହଠାତ୍ ମେରୁଦଣ୍ଡରେ ଯନ୍ତ୍ରଣା ଅନୁଭବ କଲେ। ଧୀରେ ଧୀରେ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ପ୍ରାଥମିକ ଚିକିତ୍ସାଳୟ ପରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ବଡ଼ ମେଡିକାଲକୁ ଯାଇ ଚିକିତ୍ସା କରାଇଲେ। ସେଠାରେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କଲା ପରେ ବୁର୍ଲା ଡାକ୍ତରଙ୍କ ପରାମର୍ଶକ୍ରମେ ଭୁବନେଶ୍ୱରସ୍ଥିତ ଏମ୍ସକୁ ଯାଇ ପରାମର୍ଶ ଦେଇଥିଲେ। ହେଲେ ବାରମ୍ବାର ଚିକିତ୍ସା ପରେ ମଧ୍ୟ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଘରେ ଯାହା ବି ଥିଲା ବିକି ଭାଙ୍ଗି ସର୍ବସ୍ୱାନ୍ତ ହେଲେଣି ବାପା ମା। ଦୀର୍ଘ 13 ବର୍ଷ ହେଲା ବିଭିନ୍ନ ଡାକ୍ତରଖାନାକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ପରିବାର ଲୋକେ। 2009 ଗୋଟେ ରୋଗ ଆକ୍ରାନ୍ତ ହେଲା, ସେ ରୋଗଟା ଯେତେବେଳେ ହେଲା ସ୍ପାଇନାଲ୍ କର୍ଡ଼ ଇଞ୍ଜୁରୀ ହେତୁ ପାରାପ୍ଲେଜିଆ ହେଇଗଲା। ବୁର୍ଲା ଗଲି, ବୁର୍ଲାରେ ଟ୍ରିଟମେଣ୍ଟ ହେଲି, ଟ୍ରିଟମେଣ୍ଟ ହେଲା ପରେ ଟିକେ ଭଲ ହେଲି, ଭଲ ହେଲା ପରେ ପୁଣି ଏଗେନ୍ ହେଇଗଲା। ତାପରେ କଟକ ଗଲି, କଟକରେ ଗଲା ପରେ ସେନେ ଚିକିତ୍ସା ହେଲି। ତାପରେ ପଇସା ପତ୍ର ଅସୁବିଧାରୁ ପ୍ରଶାସନକେ ବି ଜଣାଲି, ରିଲିଫ ଫଣ୍ଡରୁ ମୋତେ କିଛି ସାହାଯ୍ୟ ସହଯୋଗ ନାଇଁ କଲେ, ରେଡ଼କ୍ରସ୍ର ବି ସାହାଯ୍ୟ ସହଯୋଗ ନାଇଁ କଲେ। ତାପରେ ଅର୍ଥ ଅଭାବରେ ଚିକିତ୍ସା ବନ୍ଦ ହେଇଗଲା। ଦୀର୍ଘ 12 ବର୍ଷ ହେଲା ବର୍ତ୍ତମାନ ଏମ୍ସରେ ଚିକିତ୍ସା ଚାଲିଛେ। ପରିଣତ ବୟସରେ ବାପା ମା ପରଘରେ ମୂଲ ଲାଗି ଚିକିତ୍ସା କରୁଛନ୍ତି, କିନ୍ତୁ ଚାଲିବା ତ ଦୂରର କଥା, ବସିବା ଜାଗାରୁ ଉଠିପାରୁ ନାହାନ୍ତି ସାରଥୀ। ହ୍ୱିଲ୍ ଚେୟାର ସାଜିଛି ସାହା ଭରସା। ପ୍ରଥମେ କେବଳ ମେରୁଦଣ୍ଡରେ ଅସୁବିଧା ଥିଲା, କିନ୍ତୁ ଏବେ ଶଯ୍ୟାଶାୟୀ। ପାରାପ୍ଲାଜମା ରୋଗ ସହ ପରିସ୍ରା ନଳୀ ମଧ୍ୟ ଜାମ୍ ହୋଇଗଲାଣି। ପ୍ରତ୍ୟେକ ମାସ ଆସି ପରିସ୍ରା ନଳୀ ପାଇପ୍ ବଦଳାଇବାକୁ ପଡ଼ୁଛି। ଖାଲି ରୋଗରେ ପୀଡ଼ିତ ଅଛନ୍ତି ତା ନୁହେଁ, ରହିବା ପାଇଁ ଘର ଖଣ୍ଡେ ନଥିବାରୁ ପଲିଥିନ୍ ବିଛାଇ ଚାଳ ଛପର ଘରେ କଟୁଛି ଜୀବନ। ଏସ୍ସିସିସି ତାଲିକାରେ ନାମ ମଧ୍ୟ ଅଛି, ହେଲେ ସରକାରୀ ବଡ଼ବାବୁଙ୍କ ଏଯାଏଁ କୃପା ଦୃଷ୍ଟି ପଡ଼ିନାହିଁ। ଘର ଖଣ୍ଡିଏ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ୍ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେ ମଧ୍ୟ ଫଳଶୂନ୍ୟ। ଅପରପକ୍ଷେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ସରକାରୀ ନିୟମ ଅନୁସାରେ ଯଥାସମ୍ଭବ ସାହାଯ୍ୟ କରିବୁ। ପାରାଲିସ୍ ହେଇଛି ମୋର ପୁଅକେ ଆଜ୍ଞା, ପଇସା ପତର ନାହିଁ ଆର୍ ଭଲ କରି ନାହିଁ ପାର୍ବାକେ, ଘର ଦ୍ୱାର ନାହିଁ ଆର୍ ଘର ଟିକେ ଆଇଲେ ଗଲା ରହେତୁଁ ଆର୍ ପୁଅଟାକି ପଇସା ପତ୍ର ପାଇଲେ କୋ କରତି। ଆମର ରୋଗ ତାର ଯାହା ଥାଉ ଅଛି ସେ ବିଷୟରେ ଆମେ ତ ଦେଖିବା, ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ଯାହା ଆମର ପ୍ରୋଭିଜନ୍ ଅଛି ସବୁ ଫ୍ରି ଟ୍ରିଟମେଣ୍ଟ ଆମେ ଦେବା କଥା ଦେଇଦେବା ତାକୁ। ତାପରେ ଫର୍ଦର ଯଦି ଆମେ ଦରକାର ହୁଏ ତାକୁ ଅନ୍ୟ ଜାଗାକୁ ପୁଣି ରେଫର କରିକି ଆମେ କରି ପଠାଇବା ତାକୁ ରେଫରାଲ୍, ଓ CMRF ଯେଉଁ ରେଫରାଲ୍ ଆମର ଫଣ୍ଡସ୍ ଅଛି ସେଥିରୁ ଆମେ ବିୟର କରିକି ତାକୁ ସେଠିକି ପଠାଇ ପାରିବା, ସେଠି ପୁଣି ଫର୍ଦର ସେ ଟ୍ରିଟମେଣ୍ଟ ହେଇପାରିବ। ସରକାରଙ୍କ ଅନେକ ଜନକଲ୍ୟାଣ ଯୋଜନା ପରେ ମଧ୍ୟ ଉପଯୁକ୍ତ ଚିକିତ୍ସା ନ ପାଇ ଅନେକ ଗରିବ ରୋଗୀ ହଇରାଣ ହେଉଛନ୍ତି। ଏଥିପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା ସହ ଏହି ଚିକିତ୍ସା କିଭଳି ହୋଇପାରିବ ଚେଷ୍ଟା କରିବା ଜରୁରୀ ହୋଇପଡ଼ିଛି। ତେବେ ସରକାରୀ ସହାୟତା ବ୍ୟତୀତ ଯଦି କୌଣସି ବଦାନ ବ୍ୟକ୍ତି ଚାହିଁଲେ ମଧ୍ୟ ସାରଥୀଙ୍କୁ ସାହାଯ୍ୟ କରିପାରିବେ। ଜୟନ୍ତୀ ପ୍ରଧାନ, ଆକାଉଣ୍ଟ ନମ୍ବର 8403993604, IFSC କୋଡ୍ SBIN0RUKGB। ସାରଥୀଙ୍କୁ ସାହାଯ୍ୟ କରିବା ପାଇଁ ଯଦି କେହି ଚାହୁଁଛନ୍ତି ତାହେଲେ ଏହି ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।